ଏସ୍ସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ପୋଲିସ ବହୁତ ଲୋକଙ୍କୁ ଜେରା କରିସାରିଥିଲେ ମଧ୍ୟ ବର୍ତ୍ତମାନ ପ୍ରକୃତ ସନ୍ଧାନରେ ପହଞ୍ଚି ପାରିନାହିଁ ପୋଲିସ। ପ୍ରକୃତ ସତ୍ୟ ପୋଲିସକୁ ମିଳିପାରିନାହିଁ, କିନ୍ତୁ ଆରି ଭିତରେ ଆମେ କହିବା ଯେଉଁ ଜଙ୍ଗଲ ମନ୍ତ୍ରୀଙ୍କର PS ହଠାତ୍ ବଦଳି, ତା ସହିତ DM'ଙ୍କର କ'ଣ ଲିଙ୍କ ରହିଛି, ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଗଣମାଧ୍ୟମରେ ଖବର ଆସିଥିଲା ସେଟାକୁ ମଧ୍ୟ ପୋଲିସ ବର୍ତ୍ତମାନ ସିରିୟସ୍ଲି ନେଇନାହିଁ କି ତା ବିଷୟରେ କୌଣସି ଛାନବିନ କରିନାହିଁ ଆଉ କୌଣସି ରିପୋର୍ଟ ମଧ୍ୟ ଦେଇନାହିଁ। ତ ଆରି ଭିତରେ ଆମେ କହିପାରିବା ବର୍ତ୍ତମାନ ପେଶୀ ହେଇଗଲେଣି ସୌମ୍ୟଙ୍କ ପରିବାର, ତାଙ୍କର ବାପା ମା ଭାଇ ସମସ୍ତେ ଆମେ କହିପାରିବା ବହୁତ କିଛି ଧାଁ ଧମ୍ପଡ଼ ପରେ ମଧ୍ୟ କ୍ଲାନ୍ତ ହୋଇଗଲେଣି, ତଥାପି ତାଙ୍କୁ ନ୍ୟାୟ ମିଳିପାରୁନାହିଁ। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସେମାନେ ଚିଠି ଲେଖିସାରିଲେଣି, ତଥାପି ମଧ୍ୟ ବର୍ତ୍ତମାନ ସୁଦ୍ଧା ଯେଉଁ ବିଦ୍ୟାଙ୍କ ଉପରେ ଆଙ୍ଗୁଠି ଉଠିଛି, ତ ପ୍ରକୃତ ଦୋଷୀ ବିଦ୍ୟା, ବିଦ୍ୟାଙ୍କୁ ଜେରା କଲେ ବା ଗିରଫ କଲେ ବହୁତ କିଛି କଥା ଧରାପଡ଼ିବ। ବର୍ତ୍ତମାନ ସୁଦ୍ଧା ପୋଲିସ କାହିଁକି ବିଦ୍ୟାକୁ ଗିରଫ କରୁନାହିଁ କି DF'କୁ ମଧ୍ୟ ଗିରଫ କରୁନାହିଁ, କାରଣ ସୌମ୍ୟଙ୍କ ଘର ଲୋକଙ୍କ କହିବା କଥା ସାମାନ୍ୟ କ'ଣ କେହି ଗୋଟେ ଲୋକ ଭୁଲ କଲେ ପୋଲିସ ବାନ୍ଧି ନେଉଛି ପୋଲିସ ଷ୍ଟେସନକୁ, କିନ୍ତୁ ଏତେ ବଡ଼ ଭୁଲରେ ତାଙ୍କ ଭାଇ ମରିଯାଇଛି, କାହାର ପୁଅ ମରିଯାଇଛି, କାହାର କହିପାରିବା ଭାଇ ମରିଯାଇଛି, ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ କାହାକୁ ବି ଆରେଷ୍ଟ କରିନାହିଁ କି ପୋଲିସ ଷ୍ଟେସନ ମଧ୍ୟ ନେଇନାହିଁ। ବହୁତ କିଛି ପ୍ରମାଣ ପୋଲିସ ହାତରେ ଥିଲେ ମଧ୍ୟ ପୋଲିସ ହାତ ଗୋଡ଼ ବାନ୍ଧିକି ବସିଛି ଆଉ ଆଗକୁ ମଧ୍ୟ ତଦନ୍ତ ବଢ଼ାଉନାହିଁ। ତ ଆରି ଭିତରେ ଆମେ କହିପାରିବା ସୌମ୍ୟଙ୍କ ଗାଁକୁ ତାଙ୍କର ପରିବାର ଲୋକଙ୍କୁ ଦେଖା କରିବା ପାଇଁ ଯାଇଥିଲେ ପର୍ଯ୍ୟଟକ ମନ୍ତ୍ରୀ ଆମେ କହିପାରିବା ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଆଉ ଯାଇକି ମଧ୍ୟ ସେମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି, ନିଶ୍ଚିତ ଭାବରେ ନ୍ୟାୟ ମିଳିବ ଆଉ ନିଶ୍ଚିତ ମାନେ ସୌମ୍ୟଙ୍କର ଯେଉଁ ଅସୁବିଧା ହେଇଛି ନିଶ୍ଚିତ ଭାବରେ ନ୍ୟାୟ ମିଳିବ ବୋଲି ସୌମ୍ୟଙ୍କ ଭାଇଙ୍କୁ ହିଁ ଆଶା କରିଦେଇଛନ୍ତି ଆଉ ତାଙ୍କ ବାପା ମାଆଙ୍କୁ ମଧ୍ୟ ଭେଟିଛନ୍ତି। ସେଇ ଅପେକ୍ଷା ହିଁ ରହିଲା କେବେ ମିଳିବ ସୌମ୍ୟଙ୍କ ପରିବାରକୁ ନ୍ୟାୟ। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଉଠିଛି ସବୁ DFO ମେନ୍ ମାନେ ଦୋଷୀ କୁହାଯାଉଥିବା DFO ବିଦ୍ୟା, ବର୍ତ୍ତମାନ ଜଙ୍ଗଲ ମନ୍ତ୍ରୀଙ୍କର PS ହଠାତ୍ ବଦଳିକୁ ନେଇ ବର୍ତ୍ତମାନ ଯେଉଁ ଆଙ୍ଗୁଳି ଉଠିଛି, ନିଶ୍ଚିତ ଭାବରେ ଆ ଉପରେ କେବେ ପଦକ୍ଷେପ ନିଆଯିବ ଆଉ କେବେ CBI ତଦନ୍ତ ହେବ ଆଉ କେବେ ନିଶ୍ଚିତ ଭାବରେ ଏଇ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିବ ତାହା ହିଁ ସମସ୍ତଙ୍କର ଅପେକ୍ଷା। ତ ଆପଣମାନଙ୍କୁ କ'ଣ ଲାଗୁଛି କେବେ ନ୍ୟାୟ ମିଳିବ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।